નમસ્કાર, હું મધુસ્મિતા, આપણમાનંકુ સ્વાગત જણાવું છું ઓડિયા બ્લોગ્સ પર મધુસ્મિતા રે। તો ગુડ ઇવનિંગ, હું ઇવનિંગ હિં કહીપારિબે કાંઈકિ ના આફ્ટરનૂન રો ટાઈમ ઓલરેડી પળેલણી। તો એબે ટાઈમ હેલાણી 5ટા બાજ્યાકુ 5 મિનિટ બાકી અછી। તો ટીકે એબે વિડિયોર કામ થિલા ટીકે કરુથિલિ, આઉરી બી ટીકે કામ અછી। તો જલ્દી જીબી એબે ડેટા ગુડાકુ સબુ ટ્રાન્સફર કરીબે, કાંઈકિ ના મુ જેહેતુ લેપટોપ રે એડિટ કરે। આપણમાને બહુ જણ પચારથિલે, જે જો મને યુટ્યુબર અછંતી જે મને પચારથિલે, દીદી આપણ કોઉ સોફ્ટવેર યુઝ કરંતી? તો મુ મેક રે કરે, મેકબુક રે કરે। તો મેકબુક રે ગોટી ઇનબિલ્ટ આઈમુવી અછી સોફ્ટવેર, સેઈ સોફ્ટવેર રે હિં કરે। આઉ તા સહિત જહા બી एडिटिंग वगैरह मोर जहाँ भी यूट्यूब रो काम से लैपटॉप पर ही करे। मु मोबाइल रे बिल्कुल भी करी पारे नी, बहुत जन मोबाइल रे करी दियंती बट मु करी पारे नी, काहे कि ना मोर आदत नहीं। मोबाइल रे मते छोट स्क्रीन रे कौन भूल भाल कहि देली, कोठी स्प्लिट करबी कोठी काटिबी मु किछ भी जानि पारे नी। तो सेथि पई मु लैपटॉप ही प्रिफर करे। तो एबे लैपटॉप रे टिके काम करबी। आउ एई सब मनी प्लांट रे मते पानी चेंज करिवार अछि, बासन गुडा बहुत पड़ी छि ताको क्लीन करबी, काहे कि ना मो माने घर सब चिकन बट बासन पड़ी से रीजन भी मुझे कहबी काली रात्रि कौन पे बासन क्लीन करनी, आज सका भी कौन पे किनि, आज सका भी क्लीन करी भाविला बेलू आंजेल आज बहुत चिचिट हो कहीं के जाने आज से बहुत चिचिट करते पेटिंग करेली के मानते सहित मिसिक खेल ट्राए कली कि बहुत सारा जिनस किली बट सी किसी भी एक्टिविटी आज करनी, बहुत चिचिट चिचिट होता खाली मामा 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 से भलसे रोसे भी आज करनी। तो मुझे भाविली कि जदि मो पाखे किसी ना देखापी मुझ आप कौन देखे कहतु कि देखेले सीना कौन आपण मैंने मो भिड को एंजय कर कि सब वे चाहे मो भिड में किसी गोटे एमती जिनस था जोटा कि आपण मोटिवेट कर चाहे सी मजा मस्ती हो कि हस मजा हो कि पूजा हो कि पाठ हो कि रोसे हो जहा भी हूँ किसीटा तो जिनस दरकार ना ना आपण कहीं गोटे 15 मिनिट आप मूल्यवान समय मो भिड को देवे। तो ये भाविकी मुझ भिडा स्टार्ट करें बट एबे भावुची आंजेल जेहेतु सोई पड़ी उठला पर मुहटा टिके शांत हो जाए पुणी आते सहित टे खेली खेली मुझ सहित आज भिडटा स्टार्ट करी। तो चलतु बहुत बगबग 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 होगा पुणी जदि बगबग हे सब मोर पेन हम मुझे रात बहुत जल्दी सोई पड़ी। तो आज आज गोटे खराब जिनस भी आपण मानक देवी, खराब न्यूज गोटे बट मो मुहरे हस अच्छी कहीं सब बड़े बी पॉजिटिव स्टे पॉजिटिव। जदि आपण माने पॉजिटिव रहिबे ताले आपणकर सब जिनस पॉजिटिव हम, आदि आप मन दुख रे रहिबे ताले सब पॉजिटिव जिनस गुडा भी नेगेटिव हो जीवो, सतो ना नहीं कमेंट करके मते निश्चय जणांतु। तो यहाँ है गोटे यूट्यूबर लाइव, तो आपठी देखिपारे मुझे बढ़िया टी सार्ट टे पिंधि मानते गोटे टप पिंधि बट तले पिंधि नाइट सुट रैंट। तो यहाँ सब बेले हुए कहीं भिड जो करुच्चे देखा जाए आ तलटा देखा जाए, तो से तलटा चेंज कैनि उपरटा चेंज कै। आउ टी सार्ट देखते ढिला ढिला जदि करदे भी हाँ हो जा मानते पूरा फिटिंग जदि कर हाथा भी बहुत ढिला देखी पड़ते ढिला। तो जो सका सका वाकिंग रे जाऊली ना बहुत चालू थी तहार असर हूँ एटा बट एटा को मेंटेन मते करया को पड़िबो जोटा कि मु आज काली करि परनी, आ आज तो बिल्कुल भी करि परनी सेटा आपण मानको आगुर माने आगु को गले कहिबी बट मते घरे ही ई सब को करया को पड़िबो नहले ए ए जो सात टाइम ते ढीला आछ से फिटिंग हे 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 आउ जते बड़ हे जिवो। तो चालु तू एटा को मु चेंज करूची, बहुत भल लागु छी किन बहुत दिन पर पिनले सातटा को बहुत भल लागु छी। तो चल वीडियो कॉमेडी करिया thank you।
ଏଇଠି ଡିନର ପାଇଁ ପୁଣି ଆସିଗଲି ଆଉ ଉପରକୁ ଟିକେ ଯାଇଥିଲି ୱାକ୍ କରିକି ଆସିଲି। ବହୁତ ୱାକ୍ କରି ହେଲାନି, ଟିକେ ହିଁ ୱାକ୍ କରିକି ପଳେଇ ଆସିଲି କାହିଁକି ନା ଆଜିକାଲି ମୋତେ ଲାଗୁନି ଆଉ ମୁଁ ବହୁତ ୱାକ୍ କରିପାରିବି। ତାର ରିଜନ୍ ମୁଁ ଆପଣମାନଙ୍କୁ ଆଗକୁ ଗଲେ କହୁଛି। ତ ଏଇଠି ଏଗ୍ ଚାଓମିନ୍ ବନେଇବି ଆଜି। ବହୁତ ଦିନ ହେଲା ନୁଡ଼ଲ୍ସ ଖାଇନଥିଲି ତ ଭାବିଲି କି ଆଜି ଟିକେ ଖାଇବା ପାଇଁ ଇଚ୍ଛା ହେଲା। ଆଉ ଚିଙ୍ଗସ୍ର ଗୋଟେ ପ୍ୟାକେଟ୍ ବି ରହିଯାଇଥିଲା ବହୁତ ଦିନ ହେଲା, ତ ତାକୁ ଯଦି ନ ସରିବି ସେଇଟା ଏକ୍ସପାୟର୍ ବି ହୋଇଯିବ। ତ ଏଇଠି ଏଗ୍ ଗୁଡ଼ା ମୋ ପାଖରେ 5ଟା ଥିଲା, ତ ମୁଁ ଭାବିଲି ଆଉ କାହିଁ ଗୋଟେ ରଖିବା, ଏକ୍ଚୁଲି 3ଟା କି 4ଟା ବନେଇଥାନ୍ତି, ବଟ୍ କାହିଁକି ଗୋଟେ ରଖିବି କହିକି ସେଇ ସବୁକୁ ହିଁ ଭୁଜିଆ କରିଦେଉଛି। ଏଗ୍ ଚାଓମିନ୍ର ରେସିପି ମୁଁ ଗୋଟେ ଥର ହିନ୍ଦୀ ବ୍ଲଗ୍ରେ ସେୟାର କରିଥିଲି, ଓଡ଼ିଆରେ ଜମା ସେୟାର କରିନି, ତ ଭାବିଲି କି ଆଜି ଆପଣଙ୍କ ପାଇଁ ଏଗ୍ ଚାଓମିନ୍ର ରେସିପିଟା ସେୟାର କରିଦେଉଛି। ତ କେମିତି ମୁଁ ବନାଏ ସେଇଟା ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଥାଏ, ମାନେ ସମସ୍ତେ ଡିଫରେଣ୍ଟ ଭାବରେ ବନାନ୍ତି, ମାନେ ସବୁବେଳେ ବନେଇବା ପାଇଁ ଟ୍ରାଏ କରନ୍ତି, ବଟ୍ ମୁଁ ବି ମୋ ହିସାବରେ ବନେଇବାକୁ ଟ୍ରାଏ କରେ ସବୁବେଳେ। ତ ଏଇଠି ଦେଖିପାରୁଛନ୍ତି ଟିକେ ସୋରିଷ ତେଲ ନେଇନେଲି, ସୋରିଷ ତେଲରେ ମୁଁ ଏଗ୍ ଗୁଡ଼ା ଏମିତି ଭାଙ୍ଗିକି ପକେଇ ଦେଉଛି, ସେଇଥିରେ ଆଉ କିଛି ବି ପକେଇବିନି, ଖାଲି ଟିକେ ଲୁଣ ହଳଦୀ ଆଉ ଟିକେ ମସଲା ଗୁଣ୍ଡ, ବଟ୍ ଏତିକି କରିକି ତାକୁ ଗୋଟେ ଭୁଜିଆ ଯେମିତି କରୁଛନ୍ତି ଆପଣମାନେ ସେମିତି ଭୁଜିଆ ମୁଁ ବନେଇଦେବି। ଆଉ ସାଇଡ଼୍ରେ ଯେଉଁ ଚାଓମିନ୍ ଗୁଡ଼ା ବଏଲ୍ କରିକି ରଖିଛି ସେଇଟା କିଛି ନାହିଁ, ଖାଲି ପାଣିରେ ବଏଲ୍ ଚାଓମିନ୍ ପକେଇକି ବଏଲ୍ କରିଦେଇଥିଲି ଆଉ ଟିକେ ଜଷ୍ଟ ଲୁଣ ପକେଇଛି, କାହିଁକି ନା ମୁଁ କେବେ ବି ଚାଓମିନ୍ରେ ଲୁଣ ପକେଇଲା ବେଳେ ଟିକେ ହିଁ ପକେଇଥାଏ, ମୋତେ ଜଣାପଡ଼େନି ଆଉ ବହୁତ ଲୁଣ ବି ହୋଇଯାଇଥାଏ, ସେଥିପାଇଁ ମୁଁ ଟିକେ ହିଁ ଲୁଣ ପକେଇଛି ତାକି ପଛରେ ମୁଁ ଆଉ ଟିକେ ଲୁଣ ପକେଇ ତାକୁ ମେକଅପ୍ କରିଦେବି। ତ ଏଇଠି ଭୁଜିଆର ପ୍ରିପାରେସନ୍ ହେଉଛି ଆଉ ଆଞ୍ଜେଲ ଏଇଠି ସାଇଡ଼୍ରେ ରହିକି ମୋତେ ଟିକେ ଡିଷ୍ଟର୍ବ କରୁଛି, କାହିଁକି ନା ଯେତେବେଳେ ଘରେ ନୁଡ଼ୁଲ୍ସ ହୋଇଥାଏ ସିଏ ଆସିଯାଏ ମୋ ପାଖକୁ, ବଟ୍ ନୁଡ଼ୁଲ୍ସ ଖାଇବନି, ବଟ୍ ତାର ସଉକ୍ ବହୁତ ନୁଡ଼ୁଲ୍ସ ଖାଇବା ପାଇଁ। ତ ଚାଲନ୍ତୁ ମୁଁ ଭୁଜିଆ କରିଦେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ନୁଡ଼ୁଲ୍ସ ପାଇଁ ଯାହା ଦରକାର ସେସବୁକୁ ମୁଁ କାଟିକି ସାଇଡ଼୍ରେ ରଖିଦେଇଛି ଆପଣମାନେ ଦେଖିପାରୁଛନ୍ତି। ଆଉ ଭୁଜିଆଟା ସେଇଟା ମୁଁ ସବୁବେଳେ କ'ଣ କରେ, ଯେବେ ବି ଏଗ୍ ନୁଡ଼ୁଲ୍ସ ବନାଏ ଭୁଜିଆଟା ପ୍ରଥମେ ତାକୁ କରିକି ବାହାର କରିଦିଏ, ତାପରେ ନୁଡ଼ୁଲ୍ସ ସହିତ ମିକ୍ସ କରେ, ନହେଲେ ମୋତେ ଲାଗେ କି ଏଗ୍ ସହିତ ପୁରା ନୁଡ଼ୁଲ୍ସଟା ମିଶି ହୋଇଯାଉଛି ଆଉ ଭଲ ଲାଗେନି ମୋତେ। ତ ଏଇଠି ସୋରିଷ ତେଲ ନେଇନେଲି, ସୋରିଷ ତେଲରେ କଞ୍ଚା ଲଙ୍କା, ତାପରେ ସବୁ ଭେଜିଟେବୁଲ୍ ମୁଁ ଏକା ସାଙ୍ଗରେ ପକେଇ ଦେଉଛି, କାହିଁକି ନା ସବୁଗୁଡ଼ା ଯାହା ବି ଭେଜିଟେବୁଲ୍ ବହୁତ ଜଲ୍ଦି କୁକ୍ ହୋଇଯାଏ, ସେଥିପାଇଁ ଅଲଗା ଅଲଗା ପକେଇବା କିଛି ଦରକାର ନାହିଁ। ଆଉ ପିଆଜ ତ ଜାଣିଛନ୍ତି 2-3 ମିନିଟ୍, କ୍ୟାପ୍ସିକମ୍ ବି 2-3 ମିନିଟ୍, ତା ସହିତ ପିଆଜ ଆଉ ଟମାଟୋ ନେଇଛି, ସବୁଗୁଡ଼ାକୁ ଲମ୍ବା ଲମ୍ବା କରିକି କାଟି ନେଇଛି। ତ ଏଇଠି ମୁଁ କ'ଣ କଲି, ସବୁଗୁଡ଼ାକୁ ଏମିତି ଟିକେ ଲୁଣ ଦେଇକି ଫ୍ରାଏ କରିଦେଲି, ବହୁତ ଫ୍ରାଏ କରିବା ଆପଣମାନଙ୍କୁ ଦରକାର ନାହିଁ, କାହିଁକି ନା ନୁଡ଼ୁଲ୍ସର ସବୁବେଳେ ଭେଜିଟେବୁଲ୍ ଗୁଡ଼ା ଟିକେ ମାନେ କଞ୍ଚା ହିଁ ଥାଏ, ବେଶୀ କୁକ୍ ହୁଏନି। ତ ମୁଁ ପାଖାପାଖି ଗୋଟେ 70-80% ତାକୁ କୁକ୍ କରିଦେଲି, ଭଲସେ ଟିକେ ମିକ୍ସ ହୋଇଗଲା ପରେ ମୁଁ ସେଥିରେ ଆଡ୍ କରୁଛି ଏବେ ଟିକେ ଜଷ୍ଟ ଟମାଟୋ ସସ୍ ଆଡ୍ କରୁଛି ଆଉ ଟିକେ ଜଷ୍ଟ ସୋୟା ସସ୍ ଆଡ୍ କରୁଛି, ଆପଣ ସୋୟା ସସ୍ ଚାହିଁଲେ ଅଧିକ ବି ଆଡ୍ କରିପାରିବେ, ବଟ୍ ମୁଁ ଏତେ ସସ୍ ପ୍ରିପେୟାର କରେନି, ତ ଟିକେ ଟିକେ ଜଷ୍ଟ ଖାଲି ଟେଷ୍ଟ ପାଇଁ ଆଡ୍ କଲି। ତାପରେ ଗୋଟେ ମ୍ୟାଗି ମସଲାର ଏଇ ଯେଉଁ ମ୍ୟାଜିକ୍ ପାଉଚ୍ ଆସେ ସେଇଟାକୁ ଗୋଟେ ନେଇନେଲି ଆଉ ପୁରା ସବୁଗୁଡ଼ାକୁ ଏଠି ଆଡ୍ କରୁଛି, କାହିଁକି ନା ମୁଁ ଆଉ କିଛି ବି ମସଲା ଆଡ୍ କରିବିନି। ତାପରେ ନୁଡ଼ୁଲ୍ସ ଗୁଡ଼ା ଯେଉଁଟା ରଖିଥିଲି ବଏଲ୍ କରିକି ସେସବୁକୁ ବାହାର କରିଦେଉଛି। ତ ଆପଣମାନେ କହିବେ କି ନୁଡ଼ୁଲ୍ସ ଗୁଡ଼ା ଏତେ କ'ଣ ପାଇଁ ଖିଲା ଖିଲା ହୋଇଛି, ତ ଆପଣମାନେ ସବୁବେଳେ ନୁଡ଼ୁଲ୍ସକୁ ଯେତେବେଳେ ଛାଣୁଛନ୍ତି ତ ଥଣ୍ଡା ପାଣିରେ ଥରେ ୱାଶ୍ କରିଦିଅନ୍ତୁ ଆଉ ଦେଖିବେ ପୁରା ଆପଣଙ୍କର ନୁଡ଼ୁଲ୍ସ ତ ବହୁତ ଖିଲା ଖିଲା ହେବ, ମାନେ ପୁରା ଗୋଟେ ଗୋଟେ ହେବ। ତ ଏଇଠି ତା ଉପରେ ମୁଁ ପକେଇଦେଲି ଏଗ୍ ଭୁଜିଆ ଆଉ ସ୍ୱାଦ ଅନୁସାରେ ଲୁଣ, ସସ୍ ମୁଁ ପକେଇଥିଲି, ତ ତାକୁ ଦେଖିକି ଆପଣମାନେ ଲୁଣ ଦେବେ। ତ ସବୁଗୁଡ଼ାକୁ ଭଲସେ ଟିକେ ମିକ୍ସ କରିଦେବି, ମିକ୍ସ କରିବା ପାଇଁ ସବୁବେଳେ 2ଟା ସ୍ପୁନ୍ର ହେଲ୍ପରେ ମିକ୍ସ କରନ୍ତୁ, ତାକି ଆପଣଙ୍କର ନୁଡ଼ୁଲ୍ସ କେବେ ବି ଭାଙ୍ଗିବନି। ତ ମୁଁ ଏଇଠି ଟିକେ ଟିକେ ଜଷ୍ଟ ମିକ୍ସ କରୁଥିଲି, ମୋତେ ଲାଗିଲା କି ମିକ୍ସ ହେଲାନି, ତାପରେ ମୁଁ ଆଉ ଗୋଟେ ମାନେ ଗୋଟେ ଫୋକ୍ ଆଉ ଏଇ ଯେଉଁ ପିତିପତିଆଟାରେ ମାନେ ଏଠାକୁ କ'ଣ କୁହନ୍ତି ସ୍ପାଚୁଲାଟାରେ ଏମିତି ମିକ୍ସ କରୁଛି। ଆଉ ମୋର ଟ୍ରିକ୍ ଏମିତି ହିଁ, ଆପଣ କେମିତି ମିକ୍ସ କରନ୍ତି ସେଇଟା ବି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଉପରେ ଆପଣ ଯଦି ଚାହୁଁଛନ୍ତି ତାହେଲେ ଟିକେ ସ୍ପ୍ରିଙ୍ଗ ଓନିଅନ୍ ପକେଇ ପାରିବେ, ନହେଲେ ଧନିଆ ପତ୍ର ପକେଇ ପାରିବେ, ମୋ ପାଖରେ ଏମିତି କିଛି ନଥିଲା ତ ମୁଁ ସେଥିପାଇଁ ଆଉ କିଛି ବି ପକେଇଲିନି, ବାସ୍ ହେଇଗଲା ଆମର ଏବେ ଏଗ୍ ନୁଡ଼ୁଲ୍ସ। ତ ଏଇଠି ରୋଷେଇ ସରିସାରିଲାଣି, ରୋଷେଇ ସରିଲା ପରେ ମୁଁ ଏଇଠି ମାନେ ସକାଳ ପାଇଁ ଯାହା ବି ବ୍ରେକଫାଷ୍ଟ ପ୍ରିପାରେସନ୍ ସେଇଟା କରୁଥିଲି ଆଉ
ଆଜି ଇଡ଼୍ଲି ଦୋସା ବ୍ୟାଟର ପାଇଁ ମୋତେ ବହୁତ ଜଣ ପଚାରିଥିଲେ ମୁଁ କେମିତି କ'ଣ ଇଡ଼୍ଲି ଦୋସା ବ୍ୟାଟର ବନାଏ। ତ ଏଇଠି 1 କପ୍ ଉରଡ଼ ଡାଲକୁ ମୁଁ 3 କପ୍ ଚାଉଳ ନିଏ ସବୁବେଳେ, ଆଉ ଯାହା ବି ବିରିଟା ସେଇଟା ମୁଁ ଟିକିଏ କମ୍ ମାନେ ପ୍ରିଫର କରେ। ତ ଏଇଠି 1 କପ୍ ବିରି ନେଇଥିଲି ଆଉ 3 କପ୍ ଚାଉଳ, ତା ସହିତ ମୁଁ ଟିକିଏ 1 ସ୍ପୁନ୍ ମେଥି ତାକୁ ବିରି ସହିତ ହିଁ ବତୁରେଇ ଦେଇଥିଲି। ତ ଏବେ ସବୁଗୁଡ଼ାକୁ ବାଟିକି ଟିକିଏ ଲୁଣ ଆଡ଼୍ କରିକି ପୁରା ରଖିଦେବି, ଆଉ ରାତି ଭିତରେ ସେଇଟା ବହୁତ ଭଲସେ ଫର୍ମେଣ୍ଟେଡ଼୍ ହୋଇଯାଏ। ଆଉ ମୁଁ ଦେଖିଛି ବିରିଟାକୁ 1/2 କପ୍ କଲେ ବି ବହୁତ ସଫ୍ଟ ହୁଏ, ଯଦି ଆପଣମାନେ ମେଥି ଆଡ଼୍ କରିଦେଉଛନ୍ତି ତାହେଲେ ସେ ବହୁତ ଇଜିଲି ସେଇଟାକୁ ଫର୍ମେଣ୍ଟେଡ଼୍ କରିଦିଏ ବ୍ୟାଟର୍ଟାକୁ, ଯାହାଫଳରେ କି ଆପଣଙ୍କର ଇଡ଼୍ଲି ହେଉ ଦୋସା ହେଉ ବହୁତ ମାନେ ଭଲସେ କୁକ୍ ହୁଏ ଆଉ ବହୁତ ସଫ୍ଟ ହୋଇଥାଏ। ଫାଇନାଲି ସବୁ କାମ ସରିଲା, ଆଉ ଏଇ ସ୍କ୍ରିନ୍ଟା କ'ଣ ପାଇଁ ଟିକେ ଅପ୍ ଆଣ୍ଡ ଡାଉନ୍ ହେଉଛି ଆପଣମାନଙ୍କୁ ଯଦି ଜଣାପଡ଼ୁଛି ମୋତେ କହିବେ, ମୋତେ ତ ଟିକେ ଏମିତି ଏମିତି ହେଲା ପରି ଜଣାପଡ଼ୁଛି କ'ଣ ପାଇଁ ମୁଁ ଜାଣିନି। ତ ଏବେ ସବୁ କାମ ସରିଲା, ବଟ୍ କିଛି ବି ଭଲ ଲାଗୁନି ଆଜି, ମାନେ କ'ଣ କହିଲେ ସନ୍ଧ୍ୟାବେଳକୁ ଟିକେ ୱାକ୍ କରିବା ପାଇଁ ଯାଇଥିଲି ଛାତ ଉପରକୁ, କାହିଁକି ନା ଆଜିକାଲି ଆଉ ତଳକୁ ଯାଇ ହେବନି। ତାର ନ୍ୟୁଜ୍ ସେଇଟା ହେଉଛି କି କାଲି ରାତି 9ଟାରେ ଆମ ଆପାର୍ଟମେଣ୍ଟରେ ଗୋଟେ ଫ୍ୟାମିଲି ପୁରା ଇନଫେକ୍ଟେଡ଼, ତାଙ୍କର ଫ୍ୟାମିଲିରେ 4 ଜଣ ରହୁଥିଲେ, ସେ ଆଇ ଥିଙ୍କ କୁଆଡ଼େ ଯାଇଥିଲେ କ'ଣ କରିଥିଲେ ମୁଁ କିଛି ବି ଜାଣିନି। ତାଙ୍କ ଘରେ ରହୁଥିଲେ ତାଙ୍କ ହଜବେଣ୍ଡ ୱାଇଫ୍ ଆଉ ଗୋଟେ 1.5 ବର୍ଷର ଛୁଆଟେ ରହୁଥିଲା, ତା ସହିତ ତାଙ୍କ ମା ରହୁଥିଲେ ମାନେ ବୁଢ଼ୀ ମା ଜଣେ ରହୁଥିଲେ, ବଟ୍ ସମସ୍ତଙ୍କୁ କରୋନା ପୁରା ହେଇଯାଇଛି। ତ ସେଇସବୁ ଶୁଣିଲା ପରେ ମୁଁ ଆପଣମାନଙ୍କୁ ଆଉ କ'ଣ କହିବି କୁହନ୍ତୁ। ପହରଦିନର ଭିଡ଼ିଓଟା ମୁଁ ହିନ୍ଦୀ ବ୍ଲଗ୍ରେ ସୁଟ୍ କରିବା ପାଇଁ ଟିକେ ଷ୍ଟାର୍ଟ କରିଥିଲି, ବଟ୍ ତାପରେ ଯେତେବେଳେ ଶୁଣିଲୁ ବହୁତ ମାନେ ଏତେ ଡର ଲାଗିଲା ହଠାତ୍ରେ, ମୁଁ ଏବେ ଆହୁରି କିଛି ଲାଗୁନି ବଟ୍ ହଠାତ୍ରେ କାଲି ଶୁଣିଲା ବେଳକୁ ଏତେ ଲାଗିଲା କି ପୁରା ହାର୍ଟବିଟ୍ ପୁରା ଫାଷ୍ଟ ହେଇଗଲା, ଆକୁ ଫୋନ୍ ତାକୁ ଫୋନ୍ ତାକୁ ଫୋନ୍ ଏମିତି ହେଇଗଲା। ତ ମୁଁ କିଛି ଏଠି ପିକ୍ଚର ଆପଣମାନଙ୍କୁ ସାଇଡ୍ରେ ଦେଖେଇଦେବି କି କେମିତି ସବୁ ବନ୍ଧାବନ୍ଧି ହେଇକି ସବୁ ବନ୍ଦ କରାଯାଇଛି। ଭାଗ୍ୟ ଭଲ ଆମ ବ୍ଲକ ନାହିଁ ସେଇଟା, ଆମେ ଯୋଉଠୁ ଆଗ ରହୁଥିଲୁ ମାନେ ଭଡ଼ାରେ ଯୋଉଠି ରହୁଥିଲୁ ଏଇଠୁ ଆସିଲା ଆଗରୁ ଆମେ 4 ମାସ ଗୋଟେ ଘର ଭଡ଼ା ନେଇକି ରହିଥିଲୁ, ଏଇଥିର ସବୁ ଇଣ୍ଟେରିୟର କାମ ହେଲା ପରେ ଏଇଠି ପଳେଇ ଆସିଥିଲୁ। ତ ସେଇର 4th ଫ୍ଲୋରରେ ତାଙ୍କ ଘର, ତ ଟିକେ ଦୂର ବଟ୍ ଫିର୍ ବି ଗୋଟେ ଆପାର୍ଟମେଣ୍ଟରେ ହେଲା ବେଳକୁ ନା ତଳକୁ ଯାଇ ହେବ ନା ଛୁଆକୁ ଧରିକି ଯାଇ ହେବ ନା ମୁଁ ନିଜେ ବି ୱାକ୍ କରିପାରିବି କିଛି ବି ଆଉ ଭଲ ଲାଗୁନି। ଦିନ ଥିଲା 15,000-16,000 ସେଭ୍ କରୁଥିଲି, ଆଜି 4,000ରେ ହିଁ ବହୁତ ଥକା ଲାଗିଲା, ପଳେଇ ଆସିଲି 4,000 କରିକି, କାହିଁକିନା ଘରେ ବି ଏମିତି କାମ ଥିଲା ତ ଆଉ ଚାଲି ହେଲାନି। ଆଉ ବହୁତ ସତରେ ଡର ଲାଗୁଛି କ'ଣ ହେବ କେଜାଣି, ଏମିତି ତାଙ୍କ କଣ୍ଟାକ୍ଟରେ ବି ବହୁତ ଜଣ ଆସିଛନ୍ତି, ଆଉ ଭାଗ୍ୟ ଭଲ ସେମାନେ ଆମ ସହିତ ଏତେ ମାନେ କ୍ଲୋଜ୍ ନାହିଁ, ସେମାନଙ୍କ ସହିତ ଯେଉଁମାନେ କ୍ଲୋଜ୍ ସେମାନେ କଣ୍ଟାକ୍ଟରେ ଆସିଛନ୍ତି, ସେମାନଙ୍କୁ ପୁଣି କ୍ୱାରେଣ୍ଟାଇନ୍ କରିକି ରଖାଯାଇଛି। ତ କଣ୍ଟେନମେଣ୍ଟ ଜୋନ୍ ହେଇଯାଇଛି ଗୋଟେ ଆମ ଆପାର୍ଟମେଣ୍ଟ। ଆଗକୁ ଗଣେଶ ପୂଜା ଆସୁଛି, ଗଣେଶ ପୂଜା ପାଇଁ କିଛିଟା ପ୍ଲାନିଂ ଥିଲା ଆପାର୍ଟମେଣ୍ଟରେ, ଏଗେନ୍ ଗଣେଶ ପୂଜା ଏ ବର୍ଷ ହେବନି ବୋଲି ଡିକ୍ଲେୟାର କରିଥିଲେ। ତ ମୁଁ ଭାବିଲି ଘରେ ତ ମୁଁ ସବୁବେଳେ କରେ ମୋତେ ସେମିତି କିଛି ଫରକ ପଡ଼ିବନି, ମୁଁ ମାନେ ବାବାଙ୍କୁ ଆଣିକି ଘରେ ରଖିବି ଗଣପତି ବାପାଙ୍କୁ, ତ ପୂଜା ପୂଜି କରିବା, ବଟ୍ ସେଇଟା ବି ମୁଁ ଜାଣିପାରୁନି ଯାଇକି ଆଣିହେବ କି ନାହିଁ, କାହିଁକି ନା ଭିଜିଟର କିଏ ବି ଆଲାଉ ନାହିଁ। ଦୀପୁ ସୋନାଲି ବାହାରିଥିଲେ ଆସିବା ପାଇଁ, ସେମାନଙ୍କୁ ବି ମନା କରାହେଇଗଲା କି ଆସନ କହିକି, କାହିଁକି ନା ସେମାନେ ଭଲରେ ସେଇଠି ଅଛନ୍ତି, ଏଇଠିକୁ ଆସିକି ବେକାର ବିପଦକୁ ଡାକି ନେବା ଛଡ଼ା ଆଉ କିଛି ବି ନାହିଁ, ଆମେ ଯେମିତି ଅଛୁ ସେମିତି ଚଳିଯିବ, ବଟ୍ ଫିର୍ ବି ଆପାର୍ଟମେଣ୍ଟରେ ବି ସେମାନଙ୍କୁ ଆଲାଉ କରି ମାନେ କରିବେନି, ତ ସେଥିପାଇଁ ଆଉ ସେମାନେ ଆସିବେନି। ତ ଏ ବର୍ଷର ଗଣେଶ ପୂଜାଟା ହେଲାଣି 11:15, ତ ଆଞ୍ଜେଲ ଏପର୍ଯ୍ୟନ୍ତ ଶୋଇନି, ଏବେ ଯିବି ତାକୁ ଶୋଇବା ପାଇଁ, ନିଦ ବହୁତ ଆସିଲାଣି, ଟାୟାର୍ଡ ଲାଗୁଛି। ଜଷ୍ଟ ମୁଁ ଟିକେ କାମ ପାଇଁ ଏଇଠି ଲ୍ୟାପଟପ୍ ଅନ୍ କରି ରଖିଛି, ଦେଖନ୍ତୁ କାହିଁକିନା ମୋ ଡାଟା ଟିକେ ଟ୍ରାନ୍ସଫର କରିବାର ଥିଲା, ଏଇ ମୋ ପାଖରେ ଯେହେତୁ ଭିଡ଼ିଓ ନାହିଁ ସେଥିପାଇଁ ଏଇ ଭିଡ଼ିଓଟାକୁ ହିଁ ମୁଁ ମାନେ ଏଡିଟ୍ କରିକି ମୁଁ ଆପଣମାନଙ୍କ ପାଇଁ କାଲି ପଠେଇବି। ଏଇଠିର କ୍ଲାଇମେଟ୍ ବି ଏତେ ଗନ୍ଧିଆ କ୍ଲାଇମେଟ୍ ହେଇଯାଇଛି, ମୁଁ ଆପଣମାନଙ୍କୁ କ'ଣ କହିବି, ମାନେ ଯେତିକି ଇନଫେକ୍ସନ୍ ହେବାକୁ ଥିଲେ ବି ହେବ, ଥଣ୍ଡା କାଶ ଜ୍ୱର ସବୁ ଏଇ କ୍ଲାଇମେଟ୍ରେ ଭର୍ତ୍ତି ହେଇକି ଅଛି। 20 ଦିନ ହେଲାଣି ମୁଁ ସୂର୍ଯ୍ୟ ଦେଖିନି, ମାନେ ମୁଁ କ'ଣ ସମସ୍ତେ ଯେଉଁମାନେ ବେଙ୍ଗଲୋରରେ ରହୁଛନ୍ତି ସେମାନେ ବିଲକୁଲ ବି ସୂର୍ଯ୍ୟ ଦେଖିନାହାନ୍ତି,
ଆଉ ଲୁଗାପଟା ବି ବହୁତ ଗୁଡା ହେଇଗଲାଣି। ଡର ଲାଗୁଛି ପୁଣି ଛାତ ଉପରକୁ ନେଇକି ଶୁଖେଇ ହବ କି ନାହିଁ। ହଜବେଣ୍ଡ କହୁଛନ୍ତି କିଛି ହବନି, ତୁ ଆରାମସେ ଯାଇକି ଶୁଖା, କାହାର କଣ୍ଟାକ୍ଟରେ ଆସିଲେ ସିନା କିଛି ହବ। ଆମେ କାହା ଘରକୁ ଯିବାର ନାହିଁ କି ଆମ ଘରକୁ ଆସିବା ଦରକାର ନାହିଁ, କାହା ସହିତ କଥା ହବା ଦରକାର ନାହିଁ। ଆଉ ତୁ ଆରାମସେ ଯାଇକି ଲୁଗା ଶୁଖେଇ ପାରୁ, ତ ଦେଖାଯାଉ କାଲି ହେଲେ ପୁଣି ଟିକେ ମନଟା ଶାନ୍ତି ହବ। ସମସ୍ତେ ଆମର ଯେତିକି ଓଡ଼ିଆ ଗ୍ରୁପର ଦିଦିମାନେ ଅଛନ୍ତି ସମସ୍ତେ ପ୍ୟାନିକ୍ ହେଇଯାଇଥିଲେ ଗୋଟେ ଟାଇମ ପାଇଁ କାଲି। ଆଉ ବହୁତ ଫୋନ୍ ଫାନ୍ ଏଇସବୁରେ ହିଁ ପଳେଇଲା, ଆକୁ ଫୋନ୍ ତାକୁ ଫୋନ୍, ଏଇସବୁ ବୁଲୁ ବୁଲୁ। ଡର ତ ଥିଲା କି କେବେ କିନା କେବେ ଆପାର୍ଟମେଣ୍ଟରେ ବାହାରି ଯିବ, କାହିଁକି ନା ବେଙ୍ଗଲୋରର ଆପାର୍ଟମେଣ୍ଟ ଭିତରେ କେସ୍ ବାହାରିବା କିଛି ନୂଆ କଥା ନାହିଁ, ସବୁ ଆପାର୍ଟମେଣ୍ଟରେ ସରିଥିଲା, ଆମ ଆପାର୍ଟମେଣ୍ଟରେ ବାହାରି ନଥିଲା। ମାନେ କେବେ ତ କେବେ ଆସିବା ହିଁ ଦରକାର, ତାକୁ ଫେସ୍ କରିବା ଦରକାର। ବଟ୍ ଭାବିନଥିଲି କି ଏମିତିଆ ଗୋଟେ 3-4 କେସ୍ ହବ। ତ ସେଇ ଯୋଉମାନେ ଅଛନ୍ତି, ମାନେ କରୋନା ହେଇଛି ଯୋଉମାନଙ୍କୁ, ସେମାନେ ଆପାର୍ଟମେଣ୍ଟ ଭିତରେ ହିଁ ଅଛନ୍ତି, ସେଇଟା ଆଉ ଗୋଟେ ଭୟ। ହସ୍ପିଟାଲ ଯଦି ଯାଉଛନ୍ତି ସେମାନଙ୍କ ପାଇଁ ବିପଦ, ଏଇଠି ଯଦି ରହୁଛନ୍ତି ତାହେଲେ ଆମମାନଙ୍କ ପାଇଁ ବିପଦ। ବଟ୍ ଫିର୍ ବି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଜଲ୍ଦି ସେମାନେ ରିକଭରି କରନ୍ତୁ। ଛୋଟ ଛୁଆଟା ଯୋଉ ଅଛି ତାର ହେଲ୍ଥ ବହୁତ ଜଲ୍ଦି ଇମ୍ପ୍ରୁଭ ହେଇଯାଉ, ସେ ବହୁତ ଜଲ୍ଦି ଭଲ ହେଇଯାଉ, ତାକି ଆମର ବି ଆପାର୍ଟମେଣ୍ଟଟା ଗୋଟେ ସେଫ୍ ଜୋନ୍ରେ କାଉଣ୍ଟ ହବ। ଦିନ ଥିଲା 5 କିଲୋମିଟର ଭିତରେ, କିଛି ଆରୋଗ୍ୟ ସେତୁ ଆପ୍ ଦେଖାଉନଥିଲା, ବଟ୍ ଆଜି ଆରୋଗ୍ୟ ସେତୁ ଦେଖିଲା ବେଳକୁ 3 ଦେଖାଉଛି, ତ ଆରୋଗ୍ୟ ସେତୁ ବି ବହୁତ ଭଲ କାମ କରୁଛି ଜାଣିଛନ୍ତି। ତ ବାସ୍ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, ମନ ବହୁତ ଦୁଃଖ, ତ ସେଥିପାଇଁ ଆଉ ଆଗକୁ ଭିଡ଼ିଓଟା ଆଉ କଣ୍ଟିନ୍ୟୁ କରିପାରିବିନି। କାଲି ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ଲାଇକ୍ ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦେବେ। ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ ବାପା।